ନା ନା ମିଛ କଥା। ନାଇଁ ନାଇଁ ଦେଖା ଦେଖି ନା ମୋବାଇଲ ଦେଖା ଦେଖି ନା ମୁଁ ମୋବାଇଲ ଦେଖୁନି ତ ମୋବାଇଲ ଦିଆହବନି ତତେ। ଖାଇବନି ସମୋସା ଖାଇବନି ଏଇ ସମୋସା ଖାଇବନି। କଣଟା ମୋବାଇଲ କଣ କରିବୁ? ମୁଁ ଜମା ଦେଖିନି ମୋବାଇଲ ହେଲା ମିଛ କଥା କଣ। ନା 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 ମୁଁ କଣ ଛୋଟ ଛୁଆ ହେଇଛି ମୋବାଇଲ ସବୁବେଳେ ଦେଖିବି। ତୁ ଖାଲି ମୋବାଇଲ ମୁଁ ମୋବାଇଲ ଅନ୍ କରି ଘରକୁ ପଳେଇବୁ କି ପୁଅ ଛାଡ଼ିଦେବି। ଆଁ ଆଁ ଘରକୁ ଯିବୁ ଦିଠାଇ ଘରେ ରହିବୁ ପୁଅ ମିକୁ ଯିବୁ ନାଇଁ ଆଚ୍ଛା ଯିବା ଦହିବରା ଖାଇ ଚାଲିଯିବା ଯିବା। ନାଇଁ ଆମେ ଦହିବରା ଖାଇଯିବା କି? ଆଁ ସତ କଥା କହୁଛୁ? ଇଆଡ଼େ ଦେଖିକି କହିଲୁ ମତେ ସତ କହୁଛୁ ଦହିବରା ଖାଇବୁ? ଆଁ ଆଉ କାନ୍ଦିବୁନି ତ? ଆଉ ମୋବାଇଲ ମାଗିବୁନି? ଆଁ ଆଁ ଜମା ମାଉ ଡାକିବି ଆଁ ମାମୁଁକୁ ଡାକିକି ଆଣେ। କଥା ହବୁ ନହେଲେ ଦହିବରା ଦେବିନି ହବୁ ପଡ଼ିଯିବ ସାଇକେଲ। ଆସେ